ହ୍ୟାଲୋ ସାଙ୍ଗମାନେ, ଆଇପିଏଲ୍ ଜଲ୍ଦି ଷ୍ଟାର୍ଟ ହେବାକୁ ଯାଉଛି। ଆମେ ଏହିସବୁ ଖେଳକୁ ୱେଟ୍ କରୁଛୁ, କିନ୍ତୁ ଏବେ ଆହୁରି ଅନେକ ଖେଳ ଚାଲିଛି। ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ ଏବଂ ଅନ୍ୟ ମ୍ୟାଚ୍ ସବୁ ଚାଲିଛି। ଭଲ ଖବର ଯେ ଏବେ ୱାନ୍ଏକ୍ସବେଟ୍, ଯେଉଁଟା ଇଣ୍ଡିଆର ଲିଗାଲ୍ ଗ୍ରୁପ୍ ମେକର୍, ବର୍ତ୍ତମାନ ଗେନ୍ କରିଛି ଇଣ୍ଟରନ୍ୟାସନାଲ୍ ସାର୍ଟିଫିକେଟ୍ କୋରାକ ଲାଇସେନ୍ସରୁ। ୱାନ୍ଏକ୍ସ ଡିପୋଜିଟ୍ ଆଉ ୱିଡ୍ରୋର ଝିଞ୍ଝଟରେ ପକାଏ ନାହିଁ, ତେଣୁ ଆପଣ ନିଜର ୱିନିଂସକୁ ହନେଷ୍ଟଲି ପାଇପାରିବେ। ଏବଂ ଆମ ସବସ୍କ୍ରାଇବର୍ସ ପାଇଁ $100 ପ୍ରଥମ ଡିପୋଜିଟ୍ ପାଇଁ ନିଜ ପଇସାକୁ ସହଜରେ ପେଟିଏମ୍ ବ୍ୟାଙ୍କ ଆଉ ଅନ୍ୟ ମେଥଡ଼ରେ ସହଜରେ ୱିଡ୍ରୋ କରିପାରିବେ। ମୁଁ ଏହାକୁ ଚୁଜ୍ କରିଛି, ଆଉ ଆପଣ ବି ଚୁଜ୍ କରିପାରିବେ। ଯଦି ତୁମକୁ କ୍ରିକେଟ୍ ପସନ୍ଦ, ତ କେବଳ ୱାନ୍ଏକ୍ସବେଟ୍ରେ ହିଁ ବେଟ୍ ଲଗାନ୍ତୁ। ଗଛରେ ବଢିଆ ଶୁଖିଲା ଡାଳଟେ ଲାଗିଛି, ଚାଲେ ଗଛରେ ଚଢି ତାକୁ ତଳକୁ ଖସେଇ ଦବା। ହଁ ଟୁଇ ନାନୀ, ଏ ବଡ ଡାଳଟା ନେଇଗଲେ ଆମର 8 ଦିନର ଜଳ ଖର୍ଚ୍ଚ ହେଇଯିବ। ଆରେ ବାଘ, ସେ ମଣିଷ ଛୁଆ ଦିଟା ସବୁବେଳେ ଆମ ଆଖି ଆଗରେ ଢିଆ ମାରୁଥିବେ, ଆଉ ଆମେ କଣ ଦେଖିକି ଏମିତି ଖାଲି ଡହଳ ବିକଳ ହଉଥିବା। ଏ ବିଲୁଆଟା ଖାଲି ନାକୁ ଚତୁର, କୋଉ କାମକୁ ନୁହ, ସାଙ୍ଗରେ ରହି ମାଗଣା ଖାଇ ଖାଇ ଖାଲି ଚର୍ବି ବଢେଇବାରେ ଲାଗିଛି। ନାଇଁ ଅଜା, ମଣିଷ ଛୁଆ ଦିଟା ଆଜି ହାତକୁ ଆସିବେ, ସେମାନେ ବଣରେ ଜାଳ କଟାଉଥିବାର ମୁଁ ଦେଖିଛି। ସେମାନେ ଏଇଠି କୋଉଠି ଅଛନ୍ତି, ଚାରିଜଣ ଚାରିପଟୁ ଜଗିଦେଲେ ଆଉ ଖସିବାକୁ ବାଟ ପାଇବେନି କି ବୁଦ୍ଧି କାମ ଦବନି। ଆଜି ଆମେ ଦିନ ସାରା ଏ ଗଛ ମୂଳେ ଜଗିବୁ, ତୁ ତାଙ୍କ ଯିବା ବାଟରେ ପହରା ଦେଉଥା। ଆଜି ଯଦି ତାଙ୍କୁ ଆମ ହାତରେ ଧରା ନ ଦଉ, ମୁଁ ଦାନ୍ତକୁ ତୋ ମୁଣ୍ଡ ଏକାଠି କରିବି। ଆରେ ଆମ ସାଙ୍ଗରେ ପରା ଆମ ବୁଦ୍ଧି ଅଛି, ସେଇ ଆମକୁ ଘରକୁ ଯିବାର ବାଟ ବତେଇବ। ତୁ ଏତେ ଡରୁଛୁ କାହିଁକି? ତୁ ବ୍ୟସ୍ତ ହୁଅନା, ମୁଁ ଗୋଟେ ଉପାୟ ଭାବୁଛି। ହଉ, ତୁ ଜଲ୍ଦି ଉପାୟ ଭାବେ। ନାନି, ତୁ କୁଆଡେ ଯାଉଛୁ? ଆଜି ଏମାନଙ୍କୁ ଏମିତିକା ପାଣି ଦବା ଯେ ଯେମିତି ସପ୍ତାହେ ଯାଏ ଉଠି ପାରିବେନି। ଆରେ ତୁ ଲାଞ୍ଜ, ଯଦି କୁଣ୍ଡେଇ ହଉଛି ଗଛରେ ଘସୁନୁ, ମୋ ମୁଣ୍ଡରେ କାହିଁକି ଘସୁଛୁ? ମୋ ମୁଣ୍ଡରେ କଣ ଯାଦୁ ମାଲମ ଝାଡୁଛି କିରେ? ତତେ ଭୂତ ଲାଗିଗଲା ନା କଣ? ଆରେ ମୋ ଲାଞ୍ଜ ଉପରେ ତ ତୁ ବସିଛୁ, ତୋ ମୁଣ୍ଡରେ କେତେବେଳେ ଘସିଲି ପାଗଳ କୁଟିକାର? ଏ ଗଛରୁ ତ ବଢିଆ ରସ ଝରୁଛି। କି ରସ କିରେ? ଆଉ ମତେ ଟିକେ ଚଖେଇଲୁ? ଆରେ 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 ଆରେ, ଏ ଅଜଗର ମୋ ଉପରେ କଣ ଚଳିଲାଣି? ମୁଣ୍ଡ ମୁଣ୍ଡ ଖରାପ ହେଇଗଲାଣି ବୋଧ। ଭାଇ ଉଠ ଭାଇ, ଆରେ ମୁଁ ଟିକେ ରସ ଚାକି ଦିଏ। ଆରେ ଆରେ ଓଡା ଓଡା, ଆରେ ମୋ ପଞ୍ଜର ଆଡ ଭାଗିଗଲା ରେ। ଏଇ ଏଇ ଓଡା, ଆ
अरे तू मैंने सब पशु रु मनुष पाल्टी गल रे गचरे चढ़ी गल अरे मत भी मनीष कर दिय बे डाउनलोड करूँ वन एक्स लिंक पिन कमेंट रू बोनस आम प्रोमो कोड यूज करूँ।